ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, କର୍ମର ମୂଳେ ଏ ଜଗତ। ଯଦି ଆପଣଙ୍କର କର୍ମ ଉଚିତ ନାହିଁ, ତାହେଲେ ଦଣ୍ଡ ଭୋଗିବେ ନିଶ୍ଚୟ। ଆଜି ନହେଲେ କାଲି, କି ବିଳମ୍ବରେ ହେଇପାରେ, 10 ବର୍ଷ ପରେ, 12 ବର୍ଷ ପରେ ନିଶ୍ଚିତ ଭୋଗିବେ। ଏଇ ଦେଖନ୍ତୁ ତ, ମହାରାଜା ଦଶରଥ ମଲା ପରେ 15 ଦିନ ତେଲ କଡ଼େଇରେ ରହିଲେ। କାରଣ ନିଆଁ ଦେବା ପାଇଁ କେହି ଗୋଟେ ପିଲା ନଥିଲେ, ସମସ୍ତେ ଜଙ୍ଗଲରେ। କାରଣ ଘରର ଅନୁଶାସନ ବିଗିଡ଼ିଗଲା, ନିୟମରେ କେହି ରହିଲେନି। ଯାହାଫଳରେ ଦେଖନ୍ତୁ, ଭୀଷ୍ମ ପିତାମହ ଏତେ ବଡ଼ ଧନୁର୍ଦ୍ଧର, ସେ କ'ଣ କରିବେ? ସିଏ ବି ଶରଶଯ୍ୟାରେ ରହିବାକୁ ପଡ଼ିଲା। କାରଣ କର୍ମ। ଦ୍ରୌପଦୀର ଉଲଗ୍ନ ବେଳେ ରାଜସଭାରେ ସେ ଚୁପ୍ ରହିଥିଲେ। ଆଉ ଅଜ୍ଞାତବଶତଃ ଗୋଟେ ହରିଣକୁ ମାରିଥିଲେ, ଯାହା ତାଙ୍କର ଦଣ୍ଡ ଥିଲା। ଅନେକ ଭଗବାନ ଶ୍ରୀକୃଷ୍ଣ, ସିଏ ବି ଶରଶଯ୍ୟାରେ ଶିଆଳିଲତାରେ ରହିଲେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଦେଖି ଚାହିଁ ଚଳନ୍ତୁ, କର୍ମ ଠିକ୍ଠାକ୍ କରନ୍ତୁ, ଭୁଲଭାଲ ନ ହୁଏ, ଯାହାକି ଫଳରେ ଦଣ୍ଡ ଭୋଗିବାକୁ ପଡ଼େ ଆଉ ଘର ସମାଜ ବିଗିଡ଼ି ନଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ।